एईटा तो वापरांचा सांगता नाही बाबा नाही मुझे भी आसुची बाबा ମୁଁ ଯଦି ଏ ଘର ଛାଡ଼ି ଚାଲିଯାଏ ଜୀବନରେ ଠାକୁରଙ୍କୁ ମୁଁ କିଛି ମାଗିନି ବାବା କାହିଁକି ନା ଏଇ ଆମ ଶ୍ରୀମନ୍ଦିରରେ ବଡ଼ ଠାକୁର ତମେ ସାଜିଛ ବାପା ମୁଁ ଯେତେବେଳେ ଘର ଛାଡ଼ି ବାହାରକୁ ଯାଏ ମୁଁ ତମର ପାଦ ଧୂଳି ନେଇ ମୁଣ୍ଡରେ ମାରେ ଆଉ ତାପରେ ଯାଇ ବାହାରକୁ ଯାଏ ଆଉ କାଲି ତ ତମେ ମୋ ପାଖରେ ନଥିବ ବାପା ମୁଁ ପାଦ ଧୂଳି ନେବି କାହାର ସେଇଥିପାଇଁ କହୁଛି ବାପା ତମେ ମତେ ତମ ଚପଲ ହଳକ ଦିଅ এই ପାଦୁକାକୁ ସବୁଦିନ ମୁଁ ମୋ ଆଖିର ଲୁହରେ ଧୋଇ ଦେଇ ପୂଜା କରିବି ବାବା ପୂଜା କରିବି ହେଲେ ଗଲାବେଳେ ଏତିକି ଅନୁରୋଧ ବାବା ମୋ ପାଇଁ ତମେ ଜମାରୁ କାନ୍ଦିବନି କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ